ବାଇବଲ ଅନୁସାରେ ଭୁଲରେ ମଧ୍ୟ ଏହି ତିନୋଟି ବିଷୟ କାହାକୁ କୁହନ୍ତୁ ନାହିଁ, କାରଣ ଏହି ତିନୋଟି ବିଷୟ ଏତେ ପବିତ୍ର ଏବଂ ବ୍ୟକ୍ତିଗତ ଯେ ସେଗୁଡ଼ିକୁ କାହା ସହିତ ବାଣ୍ଟିବା ଆମ ଏବଂ ପରମେଶ୍ୱରଙ୍କ ମଧ୍ୟରେ ଗଭୀର ସମ୍ପର୍କକୁ ଦୁର୍ବଳ କରିଦିଏ। ଏଣୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ତୁମର ପ୍ରାର୍ଥନା। ବାଇବଲ ଲେଖାଯାଏ ମାଥ୍ୟୁ 6 ପଦରେ, ଯେତେବେଳେ ତୁମେ ପ୍ରାର୍ଥନା କର ତୁମର କୋଠରୀକୁ ଯାଅ ଏବଂ ଦ୍ୱାର ବନ୍ଦ କର ଏବଂ ତୁମର ଗୁପ୍ତରେ ଥିବା ପିତାଙ୍କୁ ପ୍ରାର୍ଥନା କର ଏବଂ ତୁମର ଗୁପ୍ତରେ ଦେଖୁଥିବା ପିତା ତୁମକୁ ପୁରସ୍କାର ଦେବେ। ପ୍ରିୟ, ଅନ୍ୟମାନଙ୍କୁ ତୁମର ପ୍ରାର୍ଥନା ଦେଖାଇବା ସେମାନଙ୍କ ପବିତ୍ରତା ହରଣ କରିଦିଏ। ପ୍ରକୃତ ପ୍ରାର୍ଥନା ହେଉଛି ଯାହା ହୃଦୟରୁ ଆସି ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ। କେବଳ ଲୋକଙ୍କ ଠାରେ ଆମେ ଦେଖାଣିଆ ନ କରି ପରମେଶ୍ୱରଙ୍କ ଠାରେ ଗ୍ରାହବଳି ରୂପେ ପ୍ରାର୍ଥନା କରିବା ଉଚିତ। ଦ୍ୱିତୀୟ କଥା ହେଉଛି ତୁମର ଦାନ ଏବଂ ଭଲ କାମ। ବାଇବଲରେ ମାଥ୍ୟୁ 6:3-4 କୁହେ, ଯେତେବେଳେ ତୁମେ ଦାନ କର ତୁମର ଡାହାଣ ହାତ କଣ କରୁଛି ତା ତୁମର ବାମ ହାତକୁ ଜଣାଅ ନାହିଁ, ତାହା ଦ୍ୱାରା ତୁମର ଦାନ ଗୁପ୍ତ ରହିବ ଏବଂ ତୁମର ଗୁପ୍ତରେ ଦେଖୁଥିବା ପିତା ତୁମକୁ ପୁରସ୍କାର ଦେବେ। ପ୍ରିୟ, ପ୍ରଦର୍ଶନ ପାଇଁ ଦିଆଯାଉଥିବା ଦାନ ନୁହେଁ ବରଂ ଗର୍ବ ଅଟେ। ପ୍ରକୃତ ଦାନ ହେଉଛି ଯାହା କୌଣସି ଆଶା କିମ୍ବା ପ୍ରଦର୍ଶନ ବିନା ଦିଆଯାଏ। ଦାନ ଦେବା ବେଳେ ଆମ୍ଭମାନଙ୍କ ମନ ଏକ ହେବା ଆବଶ୍ୟକ। ତୃତୀୟଟି ହେଉଛି ସମ୍ପର୍କ ଏବଂ ବିଶ୍ୱାସ। ବାଇବଲରେ ଲେଖାଯାଇଛି ହିତୋପଦେଶ 11:13 ଜଣେ ଗପସପକାରୀ ଗୁପ୍ତ କଥା ପ୍ରକାଶ କରେ, କିନ୍ତୁ ଜଣେ ବିଶ୍ୱସ୍ତ ବ୍ୟକ୍ତି ଜିନିଷ ଗୁଡ଼ିକୁ ଲୁଚାଇ ରଖେ। ପ୍ରିୟ ବନ୍ଧୁମାନେ, ଯଦି ଆପଣ ସମସ୍ତଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ବିଶ୍ୱାସ ବାଣ୍ଟନ୍ତି, ତେବେ ଲୋକମାନେ ଆପଣଙ୍କ ଭାବନାର ସୁଯୋଗ ନିଅନ୍ତି। ଏହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରେ ଏବଂ ଆପଣଙ୍କ ବିଶ୍ୱାସକୁ ଦୁର୍ବଳ କରେ। ତେଣୁ ପ୍ରିୟ ବନ୍ଧୁମାନେ, ଏହି ତିନୋଟି କଥା ଆମେ କାହାକୁ କହିବା ଉଚିତ ନୁହେଁ। ଯଦି ଆପଣ ମଧ୍ୟ ପରମେଶ୍ୱରଙ୍କର ବାଣୀକୁ ନିଜର ଜୀବନ ବୋଲି ବିବେଚନା କରନ୍ତି ଏବଂ ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରନ୍ତି, ତେବେ ଆମେନ୍ କୁହନ୍ତୁ। ଆମେନ୍।